ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଫୁଟିଲା ବୋମା। କିଛି ବର୍ଷର ବ୍ୟବଧାନ ପରେ ପୁଣି ଫୁଟିଛି ବୋମା। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଦିଲଦାର ହୋଟେଲ ଉପରକୁ ବୋମା ମାଡ଼ ହୋଇଛି। ଏଥିରେ ଜଣେ ହୋଟେଲ କର୍ମଚାରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତ ଜଣକ ହେଲେ ଭଞ୍ଜନଗରର ବାଦଲ। ସେ ହୋଟେଲରେ ସପ୍ଲାଇ କରୁଥିଲେ। ସ୍ଥାନୀୟ ଲୋକେ ଓ କର୍ମଚାରୀ ମିଶି ଆହତଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁସାରେ ଧଳା କଲର ଆପାଚି ବାଇକ୍ରେ ଦୁଇଜଣ ଯୁବକ ଆସି ହୋଟେଲ ଉପରକୁ ଦୁଇଟି ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ କେଉଁ କାରଣରୁ ବୋମା ମାଡ଼ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ।